ନମସ୍କାର ଶ୍ରୋତା ବନ୍ଧୁ। ପ୍ରତିଭାବାନ କଥାକାର ଆଶିଷ ଗଡ଼ନାୟକଙ୍କର ମଙ୍ଗୁ ପିଙ୍ଗୁ ସ୍ତମ୍ଭ ଆରମ୍ଭ ହୋଇଥିଲା 2007 ମସିହାରେ ରବିବାର ସମ୍ବାଦରେ। ଏହା ସମସ୍ତ ପାଠକ ପାଠିକାମାନଙ୍କ ପାଖରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲା। ପାଠକମାନଙ୍କୁ ହସର ଛୋଟ କାରଣଟିଏ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ ଥିଲା। ଆସନ୍ତୁ, ଆଜି ମଙ୍ଗୁ ପିଙ୍ଗୁ ଷ୍ଟୋରିରୁ ଗୋଟିଏ ଶୁଣିବା। ଆପଣ ଜାଣନ୍ତି, ଆମ ପିଙ୍ଗୁ ଜଣେ ଡାକ୍ତର। ଆପଣ ଆହୁରି ଜାଣନ୍ତି, ପିଙ୍ଗୁ ପିଲାଟି ମହାବାଳୁଙ୍ଗା ଛୁଆବେଳରୁ। ପାଠଶାଠରେ ତା'ର ବିଶେଷ ଆଗ୍ରହ ନଥିଲା ମୂଳରୁ, କିନ୍ତୁ ବାପାଙ୍କ ଜିଦ୍ରେ ମୋଟା ଅଙ୍କର ଡୋନେସନ୍ ଦେଇ ଗୋଟେ ବେସରକାରୀ କଲେଜରୁ ଡାକ୍ତରୀ ପାସ୍ କରି ଡାକ୍ତର ବନିଗଲା। ଚାକିରି କିନ୍ତୁ ମିଳିଲାନି। ସେଥିପାଇଁ ଏଇ ଭୁବନେଶ୍ୱରରେ ଗୋଟେ କ୍ଲିନିକ୍ ଖୋଲିକି ବସିଗଲା। କ୍ଲିନିକ୍କୁ ଜଣେ ଦୁଇ ଜଣ ରୋଗୀ ଆସନ୍ତି। ସେଥିରେ ପିଙ୍ଗୁର ସଂସାର ଯାହିତାହି ହୋଇ ଚଳିଯାଏ। ଗତବର୍ଷ ଓଡ଼ିଶାରେ ଅଚାନକ ଶୀତ ବଢ଼ିଯିବା ପରର ଘଟଣା। ଦିନେ ଖରାବେଳେ ପିଙ୍ଗୁ କ୍ଲିନିକ୍ରେ ବସିଥିଲା। ଜଣେ ରୋଗୀ ଆସିଲା। ନିୟମ ମୁତାବକ ତା ନାଁ, ଗାଁ, ଠିକଣା ଆଦି ଲେଖିସାରି ପିଙ୍ଗୁ ତାକୁ ପଚାରିଲା, "ଏବେ କହନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଇଛି?" ଲୋକଟା କହିଲା, "ଆଜ୍ଞା, ଏଇ ଶୀତ ବଢ଼ିବା ପରେ ଭାରି ଅସୁବିଧା ହେଉଛି। ମୁଁ ରାତିରେ ଭଲ କି ଶୋଇପାରୁନି, ଭୋକ ବି ହେଉନି, ମଝିରେ ମଝିରେ କାଶ ହେଉଛି।" ଶୁଣିସାରି ପିଙ୍ଗୁ ଲୋକଟିକୁ ପରୀକ୍ଷା କରିବା ଆରମ୍ଭ କଲା। ଷ୍ଟେଥୋସ୍କୋପ୍, ଥର୍ମୋମିଟରଠୁ ଆରମ୍ଭ କରି ଟର୍ଚ୍ଚ ପର୍ଯ୍ୟନ୍ତ ତା ପାଖରେ ଯାହା କିଛି ଯନ୍ତ୍ର ଆଉ ହାତ ହତିଆର ଥିଲା, ସେସବୁ ପ୍ରୟୋଗ କରି ପ୍ରାୟ ଅଧଘଣ୍ଟା ଧରି ଲୋକଟିକୁ ଯାଞ୍ଚ କଲା। କିନ୍ତୁ କିଛି ବି ସମସ୍ୟା ଥିବାର ପିଙ୍ଗୁ ଜାଣିପାରିଲାନି। ଶେଷକୁ କହିଲା, "ଆପଣଙ୍କଠି କିଛି ସମସ୍ୟା ଥିବାର ତ ମୁଁ ଜାଣିପାରୁନି।" ଟିକେ ଚିନ୍ତା କରି ପୁଣି କହିଲା, "ମୁଁ ଭାବୁଛି ଏସବୁ ମଦ ନିଶାର ପ୍ରଭାବ।" ଲୋକଟି ବି ମୁଣ୍ଡ ଟୁଙ୍ଗାରି ସମର୍ଥନ କଲା, "ହଁ, ମୁଁ ବି ସେଇଆ ଭାବୁଛି।" ପିଙ୍ଗୁ କହିଲା, "ଆପଣ ଆଜି ସଞ୍ଜବେଳେ ଆସନ୍ତୁ।" ଲୋକଟି ଉଠୁ ଉଠୁ କହିଲା, "ହଉ।" ପାଠକେ, ଏ ପର୍ଯ୍ୟନ୍ତ ଘଟଣାଟିକୁ ଶୁଣି ଆପଣ ଯାହା ଭାବୁଥିବେ, ଆମେ ଅନୁମାନ କରିପାରୁଛୁ। କିନ୍ତୁ ଆପଣଙ୍କ ଭାବନା ପୂରାପୂରି ଭୁଲ। ତା ପରର ଦୃଶ୍ୟ ଦେଖିଲେ ହିଁ ଆପଣ ପ୍ରକୃତ ଘଟଣାଟାକୁ ବୁଝିପାରିବେ ବୋଲି ଆମେ ଆଶା କରୁଛୁ। ଶୁଣନ୍ତୁ। ହଉ କହି ତ ସେ ଲୋକଟା ଉଠିଗଲା। ପିଙ୍ଗୁ ଆରାମରେ ଚେୟାରରେ ଆଉଜି ବସିଥାଏ। ଯାଉ ଯାଉ ଦୁଆର ପାଖରେ ବୁଲି ପଡ଼ି ସେ ଲୋକଟା ପିଙ୍ଗୁକୁ ପଚାରିଲା, "ଆଜ୍ଞା, ସଞ୍ଜ ବେଳକୁ ଆପଣଙ୍କ ମଦ ନିଶା ପୂରା ଛାଡ଼ି ଯାଇଥିବ ତ? ନହେଲେ ମୁଁ କାଲି ସକାଳେ ଆସିବି।" ପିଙ୍ଗୁ ଟିକେ ହସି ଉତ୍ତର ଦେଲା, "ନା ନା, ଆମେ କ'ଣ ନୂଆ ପିଆଳି ହେଇଛୁ? ସଞ୍ଜ ବେଳକୁ ମୁଁ ପୂରା ଫିଟ୍ ଥିବି। ଆପଣ ଆସନ୍ତୁ।" ଶ୍ରୋତା ବନ୍ଧୁ, ଯଦି ଆପଣମାନେ ମଙ୍ଗୁ ପିଙ୍ଗୁଙ୍କର ଏମିତି ଛୋଟ ଛୋଟ ଷ୍ଟୋରି ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।